ତିନିଟି ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିବା ପରେ ଏବେ ପ୍ରଚାରରେ କମ୍ପୁଛି ରାସ୍ତାଘାଟ, ଗଳିକନ୍ଦି। ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି ପ୍ରଚାରର ଉଷ୍ମତା। ସଭା ଶୋଭାଯାତ୍ରା ସହ ଘରକୁ ଘର ବୁଲି ଭୋଟରଙ୍କ ସମର୍ଥନ ଜୁଟାଇବାକୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ରାଲି ଏବଂ ରୋଡ୍ ଶୋରେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ଆଳି ବିଧାନସଭା ପ୍ରାର୍ଥୀ ପ୍ରତାପ ଦେବ ଭୋଟ୍ ମାଗିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଆସିକା ଲୋକସଭା ଆସନ ପାଇଁ ବିଜେଡ଼ି ପ୍ରାର୍ଥୀ ମଞ୍ଜୁଳା ବିଷୋଇ ଭିନ୍ନ ଢଙ୍ଗରେ ଚଳାଇଛନ୍ତି କ୍ୟାମ୍ପେନ୍। ଘରେ ଘରେ ପହଞ୍ଚି ଢଗର ମାଳି କହିବା ସାଙ୍ଗକୁ ନିଜେ ଗୀତ ଗାଇ ଭୋଟରଙ୍କୁ ମନାଉଛନ୍ତି। କଥା ଦେଉଛୁ ନିର୍ବାଚନ ସମୟରେ ଯେଉଁ ସବୁ କଥା କରିବା ପାଇଁ, ଯେଉଁ ସବୁ କାମ କରିବା ପାଇଁ, ତାଙ୍କ ସାଙ୍ଗରେ ରହି ତାଙ୍କ ଉନ୍ନତି, ତାଙ୍କ ପ୍ରଗତି ପାଇଁ କାମ କରିବା ପାଇଁ, ଏଥିରେ ଆମେ କେମିତି କାୟମ ରହିବା, କେମିତି ଆମେ ନିଷ୍ଠା ରଖିବା ନିଜ କର୍ମକ୍ଷେତ୍ର ଉପରେ, ନିଜ କର୍ମ ଉପରେ, ଇଏ ଭିଡ଼ ସେଇଥିପାଇଁ ଏବଂ ଏ ସମ୍ମାନ ସେଥିପାଇଁ। ନା, ନିଶ୍ଚିତ ଭାବରେ କର୍ମକର୍ତ୍ତାଙ୍କ ମନରେ ଉତ୍ସାହ ଅଛି ଏବଂ ନିର୍ବାଚନ ନିଶ୍ଚିନ୍ତ ଭାବରେ ଜିତିବୁ। ଅନୁଭବ ବାବୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇବେ। ପ୍ରତ୍ୟେକ ଘରକୁ ଆମେ ପାଇପ୍ ୱାଟର କେମିତି ଯୋଗାଇବୁ, ସେଟା ଆମର ମୁଖ୍ୟ ଏଥର ନିର୍ବାଚନ ପରେ ଆମର ପ୍ରୟାସ ରହିବ। ମା ଭଉଣୀ ମାନଙ୍କୁ କଣ ଦଶ ପଦ ବୁଝେଇକିରି ଏକତ୍ରିତ ଭାବରେ ଆମେ ଆହୁରି ଉପରକୁ ଆଗକୁ ଯିବୁ। ଏ ଭାଇମାନଙ୍କୁ, ଏ ମା ଭଉଣୀ ମାନଙ୍କୁ ସେବା ଯତ୍ନ କରିବି, ଭାଇମାନଙ୍କର ସହଯୋଗ କରିବି। ବ୍ରହ୍ମପୁରରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ଏବଂ ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜୋରଦାର ଚଳାଇଛନ୍ତି ପ୍ରଚାର। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ୍ ମାଗୁଛନ୍ତି। ସେହିଭଳି ବ୍ରଜରାଜନଗରରେ ଗାଁ ଗାଁ ସାହି ସାହି ବୁଲି ପ୍ରଚାର କରୁଛନ୍ତି ବିଜେଡ଼ି ପ୍ରାର୍ଥୀ କିଶୋର ମହାନ୍ତି। ସେପଟେ ମାଲକାନଗିରିରେ ଦଳୀୟ ପ୍ରାର୍ଥୀ ଏବଂ ସମର୍ଥକଙ୍କ ସହ ପ୍ରଚାର ଚଳାଇଛନ୍ତି ନବରଙ୍ଗପୁର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝି। ସାରା ଭାରତ ବସି ଦେଖୁଛନ୍ତି, ଯଦି ଫେୟାର ଇଲେକ୍ସନ୍ ହବ, ଫେୟାର ଇଲେକ୍ସନ୍ରେ ଯିଏ ଭଲ କାମ କରୁଛି ତାଙ୍କୁ ଭୋଟ ଦିଅ, ଯିଏ ଭଲ କାମ କରେ ତାକୁ ରିଜେକ୍ଟ କର। ମାନେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ତାଙ୍କର ମନ ସ୍ଥିର କରିସାରିଛନ୍ତି। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏ କଥା ସୁନିଶ୍ଚିତ ଧାର୍ଯ୍ୟ ହୋଇଛି। ଲୋକାଲ ସମସ୍ୟାକୁ ନେଇକି, ସ୍ଥାନୀୟ ସମସ୍ୟାକୁ ନେଇକି ଆମର ଲଢ଼େଇ ସବୁବେଳେ ଜାରି ରହିଛି। ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରିଛୁ ଏବଂ ଲୋକେ ତାର ସାକ୍ଷୀ ଅଛନ୍ତି। କିନ୍ତୁ ଆମର ନିର୍ବାଚନ ପରେ ଆମର ଦୁଇଟି ମୁଦ୍ଦା ପାଇଁ ଆମେ କାମ କରିବୁ। ସମସ୍ତଙ୍କ ପାଇଁ ଜମି ପଟା ମାଲକାନଗିରି ଜିଲ୍ଲାରେ ଏବଂ ସମସ୍ତ ଜମିକୁ ଜଳସେଚନ। ପାର୍ଲାମେଣ୍ଟ ପାଇଁ ଠିଆ ହେଉଛି, ପାର୍ଲାମେଣ୍ଟ ଆଉ ଦେଶ କଥା ମୁଁ ଚିନ୍ତା କରୁଛି, ୱାର୍ଡ କଥା ଚିନ୍ତା କରୁନି କି ପଞ୍ଚାୟତ କଥା ଚିନ୍ତା କରୁନି। ସାରା ରାଜ୍ୟରେ କ୍ୟାମ୍ପେନ୍ ଜୋରସୋର ଚାଲିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ଜାରି ରହିଛି ନାମାଙ୍କନ ପ୍ରକ୍ରିୟା। ଜଗତସିଂହପୁର ଲୋକସଭା ଆସନ ପାଇଁ ବିଜେଡ଼ି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଧାମନଗର ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡ଼ିର ରାଜେନ୍ଦ୍ର ଦାସ। ବିଶାଳ ଶୋଭାଯାତ୍ରାରେ ଦଳୀୟ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରୀ ବିଧାନସଭା ଆସନ ପାଇଁ ବିଜେଡ଼ି ପ୍ରାର୍ଥୀ ସୁନନ୍ଦା ଦାସ ଏବଂ ଯାଜପୁର ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ମାନସ ଜେନା ମଧ୍ୟ ଭରିଛନ୍ତି ନାମାଙ୍କନ ପତ୍ର। ବିଜୁ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀ ହେଉ ବା ସାରା ଓଡ଼ିଶାରେ ହେଉ ବା ଭଦ୍ରକ ଜିଲ୍ଲାରେ ହେଉ, ସମଗ୍ର ଓଡ଼ିଶାରେ ଯେ ନବୀନ ବାବୁଙ୍କର ଯେଉଁ ବିକାଶ, ନବୀନ ବାବୁଙ୍କର ଯେଉଁ ପ୍ରଗତି ଅଛି, ସେଇ ପ୍ରଗତିରେ ଆମେ ସାମିଲ ଅଛୁ ଏବଂ ଆଗାମୀ ନିର୍ବାଚନ ମୁଦ୍ଦା ହେବ ବିକାଶ ହିଁ ବିକାଶ। ମୁଁ ବରିକି ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କରିବି, ସମସ୍ତ ବିଜେଡ଼ି କର୍ମୀ ଭାଇମାନଙ୍କୁ ମୁଁ ଏକଜୁଟ କରିବି, ବରିରେ ଶାନ୍ତି ବାତାବରଣ ରହିବ, ଏହା ହେଉଛି ମୋର ଆଭିମୁଖ୍ୟ। ବିକାଶ ପ୍ରସଙ୍ଗକୁ ନେଇକରି ଆମେ ନିର୍ବାଚନ ଲଢ଼ୁଛୁ ଯାଜପୁରରେ। ଆମର ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ମାନିଫେଷ୍ଟୋ ରହିଛି ସେଥିରେ ମୁଖ୍ୟ ପ୍ରସଙ୍ଗ ରହିଛି, ଏଠି ଯେଉଁ କଳକାରଖାନା ଗଢ଼ି ଉଠିଛି, ଯେଉଁ ଶିଳ୍ପ ଗଢ଼ି ଉଠିଛି, ସେଥିରେ କିଭଳି ଭାବରେ ଯାଜପୁର ଜିଲ୍ଲାର ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ, ଯାଜପୁର ଜିଲ୍ଲାର କୃଷିର ଉନ୍ନତି କେମିତି ହେବ, ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ, କିଏ ଜିଣିବ ଭୋଟରଙ୍କ ମନ, ତାକୁ ନେଇ ବିଭିନ୍ନ ଦଳ ମଧ୍ୟରେ ପ୍ରତିଯୋଗିତା। ନିଜ ନିଜର ଗଡ଼ରେ ଦବଦବା ଦେଖାଇ ଗାଦି ହାତେଇବାକୁ ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।